6 ମାସ ହେଲାଣି ଡ୍ରେସ ନ ସଫା କରିଥିବାରୁ ଆଜି ମୁଁ ଡ୍ରେସ ସଫା କରିଦେଇଥିଲି। ତ ସାଙ୍ଗମାନେ, କଥା କିଛି ଏମିତି, ଆଜି ଆମର ମାର୍କେଟ ଯିବାର ଥିଲା। ଯେହେତୁ ଆମ କଲେଜ ଭିତରେ ହାତୀ ପଶି ଯାଇଥିଲା, ସେଥି ଯୋଗୁଁ ଆମକୁ ବାହାରକୁ ଯିବାକୁ ଆଲାଉ ନଥିଲା। ଯାହା ଯେମିତି କରି ଘରେ କଥା ହେଇଗଲା ଆଉ ଆମକୁ ଆଲାଉ କରିଦେଲେ ମାର୍କେଟ ଯିବାକୁ। ସାଙ୍ଗମାନେ, ଆମେ ମାର୍କେଟ ତ ବାହାରି ଗଲୁ, କିନ୍ତୁ ମନରେ ଟିକେ ଟିକେ ଡର ଥିଲା, କାରଣ ହାତୀ କେତେବେଳେ ବି କେମିତି ପଳେଇ ଆସିପାରେ। କଥାରେ ନାହିଁ, डर के आगे जीत है। ତ ଆମେ ବାହାରି ପଡିଥିଲୁ ଏଇ ପାଖ ମାର୍କେଟ। ବାଟରେ ଗଲା ବେଳେ ଗୋଟେ ରେଳ ଗାଡିର ସଂଘର୍ଷ କରିବାକୁ ପଡିଲା। ମୁଁ ମନେ ମନେ ଭାବୁଥାଏ, ଯଦି ଏଇ ରେଳ ଗାଡି ଯିବା ଭିତରେ ଆମ ପଛ ପଟୁ ଯଦି ହାତୀ ଆସିକି ମାଡି ବସିବ, ତାହେଲେ ବିଚାରା ମୋ ସାଙ୍ଗର ମୋର ଜୀବନଟା ପଳେଇବ। ଛାଡ ସାଙ୍ଗମାନେ, ହାତୀ କଣ ପାଇଁ ଆସନ୍ତି ସେଇଟା ତ ମୁଁ ଜାଣିନି। ଆମେ ଏଇ ଚାରି ପାଞ୍ଚ ଜଣ ଲୋକଙ୍କୁ ପଚାରିଲୁ, ସେ କହିଲେ କି ଧାନ ପାଚିଲାଣି ତ ସେଥି ଯୋଗୁ ଆସୁଛନ୍ତି ଖାଇବା। ଆପଣ ମାନେ ଯଦି ଖୋର୍ଦ୍ଧାରେ ରହୁଛନ୍ତି, ଆପଣଙ୍କ ପଟରେ ଯଦି ହାତୀ ଆସୁଛି, ଆପଣ ମାନେ ଟିକେ ଦେଖିକି ରହିଥାନ୍ତୁ। ମାର୍କେଟରେ ପହଞ୍ଚିକି ସବୁ କାମ ସାରିକି ଆମେ ଗୋଟେ ଦୋକାନକୁ ପଳେଇ ସେଠି ପହଞ୍ଚିକି ଟିକେ ଜଳଖିଆ ଖାଇ ଦେଇଥିଲୁ। ଆମକୁ 6ଟା ଭିତରେ ଯାଇକି ହଷ୍ଟେଲ ଭିତରେ ପହଞ୍ଚିବାର। ଫାଇନାଲି 6 ମାସ ପରେ ମୋ ଡ୍ରେସ ସବୁ ସଫା କରିଦେଇଥିଲି। ଦେଖା ହବ ଆଉ ଗୋଟେ ଭିଡିଓରେ।